ସୁଭଦ୍ରା ଯୋଜନାରେ ଆପଣ ପଇସା ପାଇନାହାନ୍ତି କି? ଏବେ ସରକାର ଫାଷ୍ଟ ଫେଜ୍ର ତୃତୀୟ ଇନଷ୍ଟଲମେଣ୍ଟ ଦେବା ପାଇଁ ଯାଉଛନ୍ତି। ଆପଣ ଜାଣନ୍ତୁ ଆପଣ ଯୋଗ୍ୟ ଅଛନ୍ତି ନା ନାହିଁ। ଯଦି ଯୋଗ୍ୟ ଥାଇକି ମଧ୍ୟ ପଇସା ପାଇପାରିନାହାନ୍ତି ତାର କାରଣ କ'ଣ ହେଇପାରେ, ଚାଲନ୍ତୁ এই ସମସ୍ୟାର ସମାଧାନକୁ ଜାଣିବା। ମୁଖ୍ୟତଃ ଏ ପଇସା ନ ପାଇବାର କାରଣ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ। ବ୍ୟାଙ୍କରେ କ'ଣ ପ୍ରୋବ୍ଲେମ୍ ଥାଇପାରେ, ଆପଣ ଆକାଉଣ୍ଟଟି ଡିବିଟି ଆକ୍ଟିଭେଟ୍ ଅଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ଡିବିଟି କ'ଣ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯୋଉଦ୍ୱାରା କି ସରକାର ଯେଉଁ ପଇସା ଡାଇରେକ୍ଟ ଦେଉଛନ୍ତି ସେଇଟା ଆପଣ ଆକାଉଣ୍ଟକୁ ଆସିପାରୁଛି। ଆଉ କେବଳ ଡିବିଟି ଆକ୍ଟିଭେଟ୍ ଥିଲେ ହିଁ ସେ ପଇସା ଆସୁଛି। ତ ଡିବିଟି ଆକ୍ଟିଭେଟ୍ ଅଛି ନା ନାହିଁ ଆମେ କେମିତି ଜାଣିବା? ବ୍ୟାଙ୍କକୁ ଯିବା, ବ୍ୟାଙ୍କର ଯେକୌଣସି ଅଧିକାରୀକୁ ପଚାରିବା କି ଆମ ଖାତାରେ ପଇସା ଆସୁଛି, ଆମ ଖାତାରେ ଡିବିଟି ଆକ୍ଟିଭେଟ୍ ଅଛି ନା ନାହିଁ। ସେ ବ୍ୟାଙ୍କ ଅଧିକାରୀ ଆପଣଙ୍କୁ କହିବେ ଯେ ପ୍ରକୃତରେ ଡିବିଟି ଆକ୍ଟିଭେଟ୍ ଅଛି ନା ନାହିଁ। ଯଦି ଆକ୍ଟିଭେଟ୍ ଅଛି ସେଇ ବ୍ୟାଙ୍କରେ ଅଛି ନା ସେଇ ବ୍ୟାଙ୍କରେ ନାହିଁ, ଅଲଗା କୋଉଠି ଅଛି। ଯଦି ସେଇ ବ୍ୟାଙ୍କରେ ଅଛି ଡିବିଟି ଆକ୍ଟିଭେଟ୍ ତ ଠିକ୍ କଥା।